ଶାସ୍ତି ସମାଲୋଚନା ଶାସ୍ତି ଉପନ୍ୟାସର ପୃଷ୍ଠଭୂମି। ନେକ୍ସଟ ଏଠି ଅଛି ଶାସ୍ତି ଉପନ୍ୟାସର କାହାଣୀ କଳା। କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି ଉପନ୍ୟାସରେ କଥାବସ୍ତୁ ଅରଚିତ ନଅଙ୍କ ଦୁର୍ଭିକ୍ଷ ନେଇ ଦୁର୍ଭିକ୍ଷ ପରେ ସମାଜର ନିଚ୍ଛକ ଚିତ୍ର ହେଉଛି ଶାସ୍ତି। ନଅଙ୍କ ଦୁର୍ଭିକ୍ଷ ପରେ ବନେଇ ପରିଟାର ପରିବାର ହେଉଛି କ୍ଷତ ବିକ୍ଷତ। ତାର ସୁନାର ସଂସାର ଚୂନା ହେଇଯାଉଛି। ବନେଇ ପରିଡ଼ା ପୁଅ ସୁନେଇ ପରିଡ଼ା, ମାନିଆ, ପୁନିଆ ଓ କୁନି ତିନି ଏମାନେ ସମସ୍ତେ ଦୁର୍ଭିକ୍ଷରେ କୁଆଡ଼େ ହଜିଯାଇଛି। ବିଷ୍ଣୁପୁର ଗାଁର ଯେଉଁଦିନ ସର୍ବସକାରରେ ଜାତି ସଭ୍ୟମାନଙ୍କ ପାଇଁ ବନେଇ ଚିନ୍ତେଇକୁ ଅପମାନ ଦେଇଥିଲା, ସେହି ସନେଇ ସାଜିଲା ପତିତ ଦଇପ। ଜଗକୁ ଚିନ୍ତେଇ ଗୋସାଇଁର ଦ୍ୱାର ଥିଲେ, କିନ୍ତୁ ଚିନ୍ତେଇ ସେଦିନ ଅପମାନକୁ ତଳେ ମାପ ରଖି ଦ୍ୱାରକୁ ଫେରି ଆସିଲା ସିନା, ଠିକଣା ଜାଗାରେ ଜବାବ ଦେବା ପାଇଁ ସେ ବି ଅପମାନ ବନେଇକୁ ତଡ଼ି ଦେଇଛି। ଅଭାବରେ ପଡ଼ି ଜାତି ନାମରେ ହେଲେ ବି କିଛି କଥା ଶୁଣନ୍ତୁନି। ତେଣୁ ଜାତିଆନ ମନୋଭାବ ଦେଇ କଥା ଦେଇ ପଦାଏ କଥା ଏକା ନୁହେଁ, ସାରା ପରିବାର ଦଣ୍ଡ ଭୋଗୁଛି। ଘରୁ ପୁଅ ଲୋକ ହାଡ଼ି, ତାପରେ ସ୍ତ୍ରୀ ଚିନି, ପୁନି, ସନିଆ, ମାନିଆ କୁଆଡ଼େ ଗଲା କାହାରି ପତ୍ତା ମିଳୁନାହିଁ। କିଏ କେଉଁଠି ମରି ଶୋଇଲେ, କାହାର କିଏ ଖୋଜ ଖବର ରଖୁଛି। ମଶାଣି ରାସ୍ତାରେ ଯେଉଁଠି ଦେଖିଲେ ସବୁ ନିଜ ପେଟ ଭରାଇବା ପାଇଁ ମଣିଷ, ଯେଉଁଠି ମାଂସ ଖାଇବାକୁ କୁଣ୍ଠାବୋଧ, ସେଠି କିଏ କାହାରି କଥା ବୁଝିବ। ଦୀର୍ଘଦିନ ପରେ ଏବେ ହାଡ଼ କଙ୍କାଳ ଧରି ସନିଆ ଗାଁକୁ ଫେରିଲା। ଏଇ ଗାଁ ଯେଉଁଠି ସେ ଜନ୍ମ ହୋଇଛି, ଯେଉଁଠି ପାଣି ପବନ ମାଟି ଗଡ଼ି ସହିତ ସେ ପରିଚିତ, ଯେଉଁଠି ଅନେକ ବସନ୍ତ କାଟିଛି ଧବିର ପଣତ ଧରି, ଅନେକ ଅକୁହା ଭାଷା ତାର ପରିଚିତ ରହିଛି। ତାର ଏଇ ମୋହ ଶୀଘ୍ର ସେ ଛାଡ଼ି ପାରିବ କିପରି? ପୌଷ ମାସର ହାଡ଼ଭଙ୍ଗା ଶୀତରେ ସନିଆ ବାଡ଼ି ଖଣ୍ଡେ ଧରି ପହଞ୍ଚିଛି ଶୀତ ଥରୁଥରୁ ଗାଁ ବରଗଛ ମୂଳେ ସେମିତି ନିର୍ବିଶେଷ ନୟନରେ ଚାହିଁଛି। ସେ ସମସ୍ତଙ୍କୁ ଚିହ୍ନି ପାରୁଛି। ସେ ସମସ୍ତଙ୍କୁ ଚିହ୍ନେ। ସେଇ ଜାତିର ଲୋକ ତା ବାପା ଚିନ୍ତେଇ ଗୋସାଇଁ ଧବିର ପ୍ରସ୍ତାବକୁ ମନା କରିଥିଲେ। ସେ ଏଠି ଅଛି ନା, ତାକୁ କିଏ ଚିହ୍ନି ପାରୁନି। ସେଇ ଗାଁରେ ଉଚ୍ଚ ଜାତିର ଲୋକ ତା ବାପା ଚିନ୍ତେଇ ଗୋସାଇଁ ଧବିର ପ୍ରସ୍ତାବକୁ ମନା କରିଥିଲେ। ସେଇଠି ହେଉଛି ଘୂର୍ଣ୍ଣ ଅଜାତି ପତିତ ମଙ୍ଗଳ। ସନିଆ ଛତ୍ରରେ ବଖର ଖାଇଛି ସତ, ଗେଲ ଶକ୍ତ ନିଭେଇଛି, ତେଣୁ ଏ ସ୍ଥାନ ଆଉ ନାହିଁ। ତା ପରଦିନ ଗ୍ରାମ ଗୋପୀନାଥ ଜୀଉଙ୍କ ପାଖରେ ସଭା ହେଲା। ସଭାର ନେତୃତ୍ୱ ନେଲେ ଚିନ୍ତେଇ ଗୋସାଇଁ। ସେ ଗାଁର ଜମିଦାର। ସଭାର ନିଷ୍ପତ୍ତି ହେଲା ଯେ ପ୍ରାୟଶ୍ଚିତ୍ତ ହେଲେ ଏଇ ଗ୍ରାମରେ ରହିବ। ଏହା ନ କରିବ ସେ ଗାଁରେ କାହାରିକୁ ଛୁଇଁ ପାରିବ ନାହିଁ, ଚଳନ୍ତି ପାରିବ ନାହିଁ। ସବୁ ଦୁଃଖର ମନରେ ମାରି ସନିଆ ତୁଣ୍ଡ ହୋଇ ବସିଲା। ସମସ୍ତ ଅପମାନକୁ ଅସଲ ସୁଧ ଦେଇ ସେଦିନ ସନିଆକୁ ଭୋଗିବାକୁ ପଡ଼ିଲା। ଅପମାନ ପରିବା ପରେ ଚିନ୍ତେଇ ଧବିକୁ ଦୁର୍ଗାପୁର ନିବାସରେ ଏକ ନାୟକ ପୁଅ ଜିତ ନାୟକକୁ ବିବାହ ଦେଲେ। ଲକ୍ଷପତି ଜିତ ନାୟକ ପାଇବା ବିବାହ ଶେଷରେ ବେଦୀରେ ଧବି ମନ ଧାଇଁଛି। ସନିଆକୁ ଏକଥା ଔପନ୍ୟାସିକ ସ୍ପଷ୍ଟ ପ୍ରମାଣ କରିଛି। ସନିଆ ପ୍ରତି ଥିବା ଦରଦ ଭଲପାଇବା ସେଦିନ କେମିତି ଏକାକାର ତାକୁ ନେତ୍ରପତି ଦେଖିଥିଲା। ଧବି ଅନେକ କାନ୍ଦିଛି। ସନିଆ ଭାଇର କାଙ୍ଗାଳ ରୂପ ଦେଖି ତା ମନରେ କଙ୍ଗାଳମାନଙ୍କ ପ୍ରତି ଦୟାଭାବ ଜାତ ହୋଇଛି। ଧବିର ପ୍ରେରଣାରେ ଜିତେଇ ଅନିତେଇ ପତିତମାନଙ୍କର ସେବା କରିଛନ୍ତି। ଅସଂଖ୍ୟ ପତିତମାନଙ୍କର ଭିଡ଼ ଜମିଛି ଦୁର୍ଗାପୁରରେ। କାଙ୍ଗାଳମାନଙ୍କର ବହୁ ସଂଖ୍ୟାରେ ପ୍ରବାସିତ ହଇଜା ଆରମ୍ଭ ହୋଇଛି। ସେହି ସେବା ଭିତରେ ଜିତେଇ ଓ ନିତେଇ ପ୍ରାଣତ୍ୟାଗ କରିଛି। ଶାଶୁ ଆତ୍ମହତ୍ୟା କରିଛି। ଯୌବନର ପ୍ରଥମ ପାହାଚରେ ପାଦ ଦେଇ ଜୀବନକୁ ଚିହ୍ନିବା ଆଗରୁ ଧବି ହୋଇଗଲା ବିଧବା। ବୈଧବ୍ୟ ଯନ୍ତ୍ରଣା ଓ ଅସରନ୍ତି ଦୁଃଖ ଅବଶୋଷ ନେଇ ଧବି ଫେରି ଆସିଲା ଗାଁକୁ। ବାପା ମା ତାକୁ ଅନେକ ବୁଝାନ୍ତି। ଧନ ଲୋଭୀ ଚିନ୍ତେଇ ଗୋସାଇଁ ଏତେ ବଡ଼ ଧନ ସମ୍ପତ୍ତିର ମାଲିକ ହେବ କି? ହରି ମହାନ୍ତି ପରାମର୍ଶଦାତା ଚିନ୍ତେଇ ଗୋସାଇଁଙ୍କର ସେଇ ନିର୍ଦ୍ଦୟୀ ପୁଅକୁ କରିବା ପାଇଁ ଅନେକ ଦିନ ବିତି ଯାଇଛି। ଧବି ପୁଅ ରଥ ଅନୁଯାୟୀ ଧବି ମନ୍ଦିର ଯାଇଛି, ଦେବୀ ପୂଜା କରିଛି। ବାଟରେ ଗଲାବେଳେ ଅନେକ ଭାଇର ଗାଁ ଆଡ଼େ ଚିହ୍ନା ଚାହିଁଦିଏ। ସେ ପତିତ ସନିଆ ଶୀତରାତ୍ରିରେ ଗ୍ରାମ ଗୋପୀନାଥ ଜୀଉ ପାଖରେ ଶୋଇଛି। ଏକଥା ମଜା ଚିହ୍ନି ଧବିକୁ ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପିଲାଦିନେ କେତେ ସାଙ୍ଗ ହୋଇ ଖେଳିଛୁ। ସେଇ ସାଙ୍ଗ ଆଦରରେ ସନିଆ ହୋଇ ଆଜି ତାର ପତିତ ଖାଇବାକୁ ନ ପାଇ ମରିଯିବ। ଅକାଳରେ ଧବି ଏକଥା ସହିପାରନ୍ତା କିପରି? ସେ ନାରୀ ସର୍ବଜନ ଏତେ ଦୁଃଖ ସହିବା କେମିତି? ରାତି ସାରା ସନିଆ ଅଜାଗର ରହି ପଡ଼ିଥାଏ। 2 ଦିନ ହେଲା ପେଟରେ କିଛି ପଡ଼ିନାହିଁ। ତେଣୁ ସନେଇ ନିଜ ଆସୁଛି କେଉଁଠି ବା? ଧବି ଅନ୍ଧାରରେ ଖାଇବା ଜିନିଷ ଲୁଗା ଧରି ଘରକୁ ଗୋଡ଼ ଗଳାଇଯାଉଛି। ନିଜ ହାତରେ ଖୁଆ ହେଉଛି, ନିଜ ହାତରେ ଲୁଗା ପିନ୍ଧାଉଛି। ସନିଆ ପ୍ରତି ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଧବି ହାତରେ ପରାସ ହୋଇ ସନିଆ ମଲା ପ୍ରାଣରେ ଜୀବନ ସଞ୍ଚାର ହୋଇଛି। ମରଣ ସହ ଯୁଦ୍ଧ କରୁଥିବା ସନିଆ ମରଣ ମୁହଁରେ ବର୍ତ୍ତି ଯାଇଛି। ଧବି ଘରକୁ ଫେରିଛି। ନିତେଇ ଏସବୁ ଜାଣିପାରିଛି। ଧବି ସହ ଖୋଲାଖୋଲି ପ୍ରକାଶ କରିଛି। ପ୍ରତ୍ୟେକ ଦିନ ସନିଆ ପାଇଁ ନିଧେ ଖାଇବା ନେଇ ଯାଉଛି। ପତିତ ସନିଆ ବଞ୍ଚି ଯାଇଛି। ଧବିର ଅନ୍ନରେ ପ୍ରତିପାଳନ ସନିଆ ମୃତ୍ୟୁ ସହ ସଂଗ୍ରାମ କରି ଜିତି ଯାଇଛି।
କିନ୍ତୁ ଘୃଣ୍ୟର ପାତ୍ର ହୋଇ ବଞ୍ଚିଛି। ନିଜ ଡିହ ଉପରେ ଘର ପାଖକୁ ନିର୍ଦ୍ଦେଶକୁ ପରାମର୍ଶ ଯେଉଁ ମୁନି ପାଇଁ ରାଜକୁମାରଟି ଯୋଗାଡ଼ କରିବାକୁ ସ୍ୱପ୍ନ ଦେଖିଲା ସନ୍ୟା ସେଇ ବାହୁରି ଘରେ ରହିଛି। ଗ୍ରାମ ପରାଜୟ ପରି ଦଳେଇ ଏପାଖ ସେପାଖ କଥା ଶୁଣି ସନ୍ୟା ଶୁଣିଛି ତା ଭଉଣୀ ପୁଣି ମଧୁବାବୁକୁ ବିବାହ କରି ଏକଥା ଶୁଣିଛି ସେ ବହୁତ ଭାଙ୍ଗି ପଡ଼ିଛି। ସନ୍ୟାକୁ ବାହୁରି ରାତିରେ ମିଶାଇବାକୁ ପରାମର୍ଶ ଦେଇଛି। ରାମ ପରାଜୟ ପରି ଦଳେଇ ଓ ଧୋବିଠାରୁ ପରିଡ଼ା ବଂଶର ଟେକ ରଖିବାକୁ ପରାମର୍ଶ ଶୁଣି ସନ୍ୟା ବାହାରେ ବଳ ଆସିଛି। ବଞ୍ଚିବାର ନିଶା ତାର ବଳବତ୍ତର ହୋଇଛି। ଧୋବିର ଶାଶୁର ଘର ମଲାବେଳେ ଦୁର୍ଗାପୁର ଜମିଦାର ଅଚଳଜ ହୋଇଛନ୍ତି। ନାୟକ ଓ ଜିତେନାୟକ ଏକାଥରେ ଧାର୍ମିକ ପରୋପକାରୀ ନ୍ୟାୟମତ। ତାଙ୍କର ରାଜ୍ୟରେ କୌଣସି ପ୍ରଜା କେଇଛା ରହିନି, ଭୋକରେ ମରିନି କିମ୍ବା ଗାଡ଼ି ସାରିଲେନି। ହରିମନ୍ତ ଦୁର୍ଗାପୁର ଇଲାକା ଦେବା ପାଇଁ ଚିନ୍ତାଇ ଗୋସାଇଁ ରଖିଛି। ସେମାନଙ୍କ ବ୍ୟବହାର ଅତିଷ୍ଠ ହୋଇ ଗାଁ ଲୋକମାନେ ଗାଁ ଛାଡ଼ିଲାଣି। ଧୋବିର ଅଲକ୍ଷ୍ୟରେ କାଙ୍ଗଳାମାନଙ୍କ ଉପରେ ଶୋଷଣ ଓ ସର୍ବସ୍ୱ କାଙ୍ଗଳାମାନଙ୍କ ହେଲେ ସର୍ବହରା ହୋଇ କଠମୁଠିଆ ହୋଇ ବେଠି ଜୀବନ ଅତ୍ୟନ୍ତ ଦୁର୍ବିଷ ହୋଇ ପଡ଼ିଲା। ଅନନ୍ତର ଦୁର୍ଗାପୁର ତାଙ୍କୁ ବଞ୍ଚାଇ ଆଣିଲେ ମାତ୍ର ତିନି ଆଉ ଛାଡ଼ି ଯିବାକୁ ରାଜି ହେଲାନି। ନିଷ୍କପଟ ମଧୁ ଭଲ ପାଇ ଅନେକ ଯନ୍ତ୍ରଣା ଭୁଲି ଯାଇଛି। ପରିଆ ମାଆଠାରୁ ସ୍ୱାନୀ ହୋଇ କଥା ଶୁଣି କାନ୍ଦିଛି। ପୁନି ନିଜକୁ ଛୋଟ ମନେ କରିଛି। ଅଜାତିରେ ଘରେ ବିଦାୟ କରୁଛି ସେ ବୋଲି ସେ ଯେତିକି ଦୁଃଖରେ ବଞ୍ଚିଛି। ଧୋବି ପ୍ରେମର ପରଶ ପାଇ ସନ୍ୟା ବାହୁରେ ବଳ ବସିଛି। ତା ବରଡ଼ରେ ଝାଟିଆ ଘର କରିବା ପାଇଁ ବରଡ଼ା ହାଣିଛି। ଆମରା ଡିହକୁ ସଫା କରିଛି। ଧୋବି ମୁହଁରୁ ମିଠା କଥା ଶୁଣି ସନ୍ୟା ଭାଇ ଭୁଲି ଯାଇଛି। ସବୁ ଦୁଃଖ ତାଙ୍କୁ ବଞ୍ଚାଇବାକୁ ହେବ ଆଉ ଧୋବିକୁ ତାକୁ ଲଢ଼େଇ ହେବ। ସମାଜରେ ଘଞ୍ଚ ଲୋକଙ୍କ ସଂସାର ସାଙ୍ଗେ ଜନ୍ମ ହେବା ପାଇଁ ସନ୍ୟା ନିଜକୁ ଝାଞ୍ଝଳି ଦେଇଛି। ନଷ୍ଟ ନଢ଼ୀକୁ ସାଇତିବା ପାଇଁ ସଜଗ ହେଲା। ଦିନେ ମହାରାଜ ପାଖକୁ ଯିବା ବାଟରେ ଧୋବି ସନ୍ୟା ହାତରେ ଗୋଟେ ବଟ ଥୋଇଦେଲା। ଘର କରିବି ଜମିରାଜ ମୁକୁଳାଇବା ପାଇଁ କହିଲା। ବଟୁଆ ଖୋଲି ଦେଖି ସେଥିରେ 5 ଟଙ୍କା ଓ 25ଟି ସୁନା ମୋହର ମନେ ମନେ କୃତଜ୍ଞତା ଫଳିଛି। ତା ଧୋବି କହିଲେ ସେ ଜାତିରେ ଘର ହେବ। ଘର କରିବା ପରେ ସନ୍ୟା ଜାତି ହେଇଛି। ଗାଁ ଲୋକଙ୍କ ମଧ୍ୟାହ୍ନ ଭୋଜନ ଦେଇ ବ୍ରାହ୍ମଣ ବିଦା କରିଛି। ସମସ୍ତଙ୍କୁ ବିଚଳିତ କରିଛି। ଲୋକେ ଚିରିଛନ୍ତି କେଉଁଠୁ କଥାମାନ ବୋଧେ। ଧୋବି ବୈଧବ୍ୟ ଯନ୍ତ୍ରଣାକୁ ଅଙ୍ଗଲି ପାଇ 12 ବର୍ଷରେ 13 ବର୍ଷ କରୁଥିବା ନିଜର ଶ୍ୱଶୁର ଘର ଜମିଦାର ବୁଝିବା ପାଇଁ ହରିମନ୍ତ ଆଜି ଯେତେବେଳେ ଚିନ୍ତେଇ ଗୋସାଇଁଙ୍କ ଆଗରେ ବୟାନ ଦିଏ ଧୋବି ପ୍ରତିକ୍ରିୟାରେ ବିଚଳିତ ହୋଇପଡ଼େ। ଶୋଷଣ ଅତ୍ୟାଚାର ଦେଖି ତାକୁ ଲୁହ ଝରି ପଡ଼େ। ଯେଉଁ ଜମିଦାର ନିଜେ ଆମ ଉପରେ ଖୁବ୍ ଚହଳ ସୃଷ୍ଟି କରୁଥିଲା, ଲୋକମାନଙ୍କର କୃତଜ୍ଞତା ରହିଥିଲା, ଆଜି ତା ପାଇଁ ଲୋକେ ଜଳୁଛନ୍ତି। ଏଇ କଥା ପୁଣି ଧୋବି ଭାଙ୍ଗି ପଡ଼ିଲା। ଦିଅଁ ଦର୍ଶନ ପାଇଁ ଗଲାବେଳେ ସନ୍ୟା ଆଖି ପକାଇ ଦାଣ୍ଡରେ ବସି ମନ କରେ, କିନ୍ତୁ ସମାଜ ପାଇଁ ସେ ମନ ନ କରି ସେ ସନେଇ ନିମପୁର ଜମିଦାରଙ୍କ ପାଖକୁ ଯାଇ ତହସିଲଦାରଙ୍କୁ କିଛି ଜମି ଆଣିବାକୁ ଚେଷ୍ଟା କରୁଥିଲା। ଧୋବିର ପରାମର୍ଶରେ ଚିନ୍ତେଇ ଗୋସାଇଁ ସେଇ ପଳାଯାଇଛି। ନେକ୍ସଟ ଚିନ୍ତେଇ ଗୋସାଇଁ ତାକୁ କଠୋର ପରାମର୍ଶ ଦେଇଛି। ପ୍ରତିକ୍ରିୟା ଧୋବି ଆଗରେ ପୁଣି ତାର ଘର ମୂଲିଆ ରହିବାକୁ ଯେତେବେଳେ ଚିନ୍ତେଇ ସନ୍ୟାକୁ ଧୋବି କହିଛି ଦୁଃଖ ଓ ଅପମାନ ଘରକୁ ଫେରିଛି। ଧୋବିର କରୁଣ ଅନୁରୋଧ ଓ ସନ୍ୟାର ସମସ୍ତ ଚେଷ୍ଟା ଅନୁରୋଧ ବ୍ୟର୍ଥ ହୋଇଛି। ଆଶ୍ୱାସନା ବଳରେ ଅପମାନ ପାଇଛି। ପ୍ରବଳ ମାନସିକ ଆଲୋଡ଼ନ ଘଟିଛି। ସନ୍ୟା ଘଟିଛି ଧୋବିର। ସନ୍ୟା ଫେରି ଆସିବାବେଳେ ଧୋବିର ମୁଣ୍ଡରେ କବଚ ଶଗଡ଼ ବାଜି ସେ ମୂର୍ଚ୍ଛା ହୋଇଯାଇଛି। ଧୋବି କିଛି ଦିନ ବାଧକ ପଡ଼ିଛି, ତାପରେ ଭଲ ହୋଇଛି। ଶିବରାତ୍ରିରେ ଅନ୍ଧାର ଟିମିଟିମି ସହିତ ଧୋବି ବୁଲିବାକୁ ଯାଇଛି। ତା ମନରେ ପ୍ରବଳ ଆଶା। ତାକୁ ଯେମିତି ହେଉ ସନ୍ୟା ଭାଇକୁ ବଞ୍ଚାଇବାକୁ ହେବ। ତାକୁ ମଣିଷ କରିବା ପାଇଁ ହେବ। ଅନ୍ଧାର ଜାଣିଶୁଣି ହାତ ଛଡ଼ା କରି ଧୋବି ନୀଳକଣ୍ଠ ମନ୍ଦିର ପାଖକୁ ଯାଇ ଅନ୍ଧାର ଭିତରେ ସନ୍ୟା ଘରକୁ ଯାଇଛି। ଧୋବି ଦେଖି ସନ୍ୟା ଆଶ୍ଚର୍ଯ୍ୟ ଦୀର୍ଘ ନିଶ୍ୱାସ ଏକାଠି ହେଲେ। ଲୁହର ବନ୍ୟା। ସେ ପୁଣି ପରାମର୍ଶ ଦେଲେ ଯେ ବାପାଙ୍କ ପାଖରୁ ଆଉଥରେ ଯିବାକୁ। ନିଜ ହାତରୁ କାଚ ବେକର ହାର ସୃଷ୍ଟି ହୋଇଛି। ଧୋବି ପୁଣି ପରାମର୍ଶ ଦେଲେ ଯେ ବାପାଙ୍କର ହାର ସୃଷ୍ଟି ହୋଇଛି, ତାକୁ ବିକ୍ରି କରି ସେଇ ଟଙ୍କା ଜମି ମୁକୁଳାଇବାକୁ ପରାମର୍ଶ ଦେଇଛି। ସନ୍ୟା ମଣିଷ ହେଉ, ଭଲରେ ରହୁ। ଧୋବିର ଏଇ ଇଚ୍ଛା ସନ୍ୟାର ଆଉଷଧରେ ଗଲା। ଚିନ୍ତେଇ ସେଇ ପାଖରୁ ଅପମାନ ପାଇ ଫେରି ଆସିଲେ। ପଶ୍ୟପୁତ୍ର ପାଇଁ ଧୋବିର ବୋଉ ଓ ଚିନ୍ତେଇଙ୍କ ଭିତରେ କୋଳାହଳ ଆରମ୍ଭ ହୋଇଛି। ତାଙ୍କର ଏକ ଝିଅ ମୋର ସନ୍ୟାକୁ ବିବାହ କରିବା। ଧର୍ମଲୋଭୀ ଚିନ୍ତେଇ ଏତିକି ବଡ଼ ସୁଯୋଗ ତାର ଯେତେବେଳେ ହୋଇଯିବ ବୋଲି ସେ ରାଜି ହେଲା। ଏସବୁ ଦେଖି ଧୋବି ମନରେ ପ୍ରତିକ୍ରିୟା ସୃଷ୍ଟି ହେଲା। ଭାବିଲା ମୋରି ପାଇଁ ଏତେ କୋହଳ। ଆଉ କିଛି ଦିନ ପରେ ଶ୍ୱଶୁରଙ୍କ ବର୍ଷିକିଆ। ନାୟ ବଂଶର ବୋହୂ ସେ ତାଙ୍କ ବଂଶଙ୍କ କଳଙ୍କ ସେ ଲଗେଇ ପାରିଲେନି। ତେଣୁ ଏକ ଜିଦ୍ ଧରିଛି ଧୋବି। ଦୁର୍ଗାପୁର ଯିବ। ବାପାଙ୍କର ବର୍ଷିକିଆ। ନାୟକ ବଂଶର ବୋହୂ ତାଙ୍କର ବଂଶର କଳଙ୍କ ସେ ଲଗେଇ ପାରିବ ନାହିଁ। ତେଣୁ ଏକ ଜିଦ୍ ଧରିଛି ସେଟା ଦୁର୍ଗାପୁର ଯିବ। ବର୍ଷିକିଆର କାହାରି କଥା ଶୁଣି ଶେଷରେ ଦୁର୍ଗାପୁର ଯାଇଛି। ସନ୍ୟା ଚିନ୍ତେଇଙ୍କ ସେଇ ନିରାଶା ହେଲା ପରେ ଶିବ ଛୋଟରାୟଙ୍କ ପାଖକୁ ଯାଇ ଜୀବଙ୍କୁ ମନସ୍ଥ କଲା। ଗୋବିନ୍ଦପୁତ୍ରଙ୍କୁ ଧରାଧରି କରି ଅନମାନ ଜମି ବିକି ପଠା ଆଣିଛି। ହଳଦିଆ କରିଛି। ସନ୍ୟା ଛାତି ଆନନ୍ଦରେ ଫୁଟିଲା। ଦରମା ଆରମ ସଫା କରି ଚାଷ କଲା। ତେଣେ ବାପାଙ୍କର ବର୍ଷିକିଆ ସରିଲା ବେଳେ ନିଜ ହାତରେ ଜମି ବାଡ଼ିର ତଦାରଖ କରୁଥିଲା। ଧୋବି ହରି ମହାନ୍ତିକି ଡାକି ଧୋବି ଯେଉଁ କଥା କହିଛି, ଜମିର ଯେଉଁ ଜବରଦଖଲ କରିଛି ସେମାନଙ୍କୁ ସବୁ ଓଟା ଦେବ ବୋଲି ସବୁ ଲୋକଙ୍କୁ ଡାକିବାକୁ କହିଛି। ଧୋବି ସମସ୍ତଙ୍କୁ ଡାକି ଜମିର ପଟ୍ଟା ଓ ଟଙ୍କା ଫେରାଇ ଦେଇଛି। ନିଜର ଦଲିଲ ସବୁ ଫେରାଇ ଦେଇଛି। କୃତଜ୍ଞତାରେ ନଇଁ ଯାଇଛି ସମସ୍ତଙ୍କ ମୁଣ୍ଡରେ। ସମସ୍ତଙ୍କୁ ଧ୍ୟାନ ଦେଇଛି। ଏକଥା ଦେଖି ହରି ମହାନ୍ତି ବିଚଳିତ ହୋଇ ଚିନ୍ତେଇ ଗୋସାଇଁଙ୍କ ପାଖକୁ ଖବର ଦେଲା।
ଖବର ଦେଲା। ପରେ ଚିନ୍ତେଇ ଆସିଲେ ବାପାଙ୍କର ସମସ୍ତ ଚେଷ୍ଟା ଧୋବି ବ୍ୟର୍ଥ କରିଛି। କର୍ମଜୀବନ ଭିତରେ ଥିଲାବେଳେ ଶନି ତାର ମନେ ପଡ଼ୁଛି ତାର ବ୍ୟର୍ଥ ମାତୃତ୍ୱ ବିଳାପ। ତାକୁ ଦମନ କରିବ। ସେ ପାଇଁ ସେ ଗୀତା ପଢ଼େ, ଭଜନ ପଢ଼େ, ଜଣାଣ ପଢ଼େ, ନୀତି କଥା ଶୁଣେ। ମଧୁଆ ପାଖରୁ ଧୋବିର ପଞ୍ଚମ ଶ୍ରେଣୀ ସେ ଏତେ ସଜେଇ ହେଲେ ଯେ ଘର ପରିବର୍ତ୍ତନ ଦେଖାଯାଲା। ତା ଶନି ତା ଘରେ 15 ବର୍ଷ ପଠାଣ ପିଲା ରହିବାକୁ ଆଶ୍ରୟ ଦେଇଛି। ବ୍ରିଟିଶ ମୁଲକ କଠିଆ କରି ରଖିଛି। ଦରବୁଢ଼ା କଠିକୁ ସେ ବର୍ଷିକିଆ ଭତ୍ତା ଦେଇ ଓ ସନ୍ନ୍ୟାସୀକୁ ଫେରି ଆସିଛି। ବେଳେବେଳେ ତାର ମନରେ ଉଚ୍ଚାଟ ହୁଏ ଧୋବିକୁ ଦେଖି ଆସିବା ପାଇଁ। ରାମନବମୀରେ ସବୁଠାରୁ ବେଶୀ ଚାନ୍ଦ ଦେଇ ଶନିବାର ସମସ୍ତଙ୍କ ଆଖି ଆଗକୁ ଆସିଛି। ଶନିବାର ଶୁକ ଧରଣକାରୀ ହନୁମାନ ଚାଳିଶା ସାଜି ମୁଖବିନା ନାଟି ସେ ଜଞ୍ଜାଳ ପାଇଁ ସମସ୍ତ ଧନ ବିକିଛି। ଶନିଆ ନିଧିଠାରୁ ଧୋବି ଖବର ଶୁଣି ସେ ମନେ ଖୁସି ହୋଇଯାଇଛି। ଯନ୍ତ୍ର ସବୁ ପଇସା ଦେଇ ନିଜ ପରୋକ୍ଷ ଚିନ୍ତାର ପାଖକୁ ସେ ଛୋଟ କରିଛି। ଶନିଆ ଚିନ୍ତେଇକି ନିଜକୁ ଛୋଟ ଛୋଟ କଥା କରିଛି। ରାମନବମୀ ଦିନ ଚାନ୍ଦିନୀ ହୋଇଛି ଶନିଆ। ତା ପରବର୍ଷ ତା ପରଦିନ ଧୋବି ଦୁର୍ଗାପୁର ଚାଲିଯାଇଛି। ଧୋବିର ବିବାହ ପାଇଁ ଧୋବି ଆଉ ଅନେକ ନେହୁରା ହୋଇ ଚିନ୍ତେଇ ଅଛି। କିନ୍ତୁ ଆଶା ଅନ୍ଧାରରେ ଛାଡ଼ି ରାସ୍ତାରେ ମୁଣ୍ଡ ନୁଆଁଇ ରାଧାକୁ ମୁଣ୍ଡିଆ ମାରିଛି। ଦବା ହୋଇ ବର୍ତ୍ତମାନ କରୁଛି। ସାରାଦିନ ଉପବାସ ରହିଛି। ସେଇ ରାତିରେ ଦେଖିଲା ଶନି ଭାଇ ଆସିଛି। ବର୍ଷାରେ ଭିଜି ଯାଇଛି। ଧୋବି ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛି। ଧୋବି ଶନି ଭାଇକୁ ଲୁଗା ବଦଳାଇ ଦେଇଛି। ସେଦିନ ରାତିରେ ଶନିଆକୁ ନିଦ ଆସିନି। ସେ ଭାବୁଛି ଧର୍ମାନରେ ସବୁ ଭଣ୍ଡାମି ଚାଲିଛି। ଧର୍ମ ଗୋଟିଏ ମନ ଭିତରେ ବାଜିଛି ଅନ୍ଧବିଶ୍ୱାସ। କଥାବାର୍ତ୍ତା ଆଖିରେ ଅନ୍ଧପୁଟୁଳି ଯିଏ ଯେମିତି ବାନ୍ଧିଛି। ସେଦିନ ରାତିରେ ଘର ପ୍ରତିକ୍ରିୟା ସୃଷ୍ଟି ତା ମନରେ ଶନିଆ ଏସବୁ ଜାଗାରେ ହାର ମାନିଛି। ଏସବୁକୁ ବିଶ୍ୱାସ କରି ଜାତି ପାଇଁ ସେଦିନ ଧୋବିକୁ ନିଦ ଆସିଲା ନାହିଁ। ଶନି ଭାଇକୁ ସବୁ କଥା ଖୋଲିଛି। ଶନିଆ ଭାଇ, ଧୋବିକୁ ମୋତେ କ୍ଷମା କରିଦେ। ସମାଜର ନୀତି ନିୟମରେ ପାଚିରି ଡେଇଁ ମୁଁ ଯାଇପାରିନି। ତେଣୁ ମୁଁ ନିର୍ଭୟ ନିଜ ଭିତରେ ଥିବା ସମସ୍ତ ଆଶା ବିଷୟକୁ ପ୍ରକାଶ କରିଛି। ଧୋବି ଶନି ନିଜକୁ ସ୍ୱାଧୀନ ବୋଲି ମନେ କରିଛି। ସେଦିନ ରାତିରେ ଧୋବିକୁ ବହୁତ ବୁଝେଇଲା। ଶନିଆ ନୂଆ ହୋଇ ଫେରିଆସିଲେ। ତାର ସବୁଠୁ ମୋହ ତୁଟିଗଲା। ଜାତି, ଧର୍ମ, ବନ, ପରମ୍ପରା ସବୁ ମୂଲ୍ୟହୀନ, ତୁଚ୍ଛ। ସେଇଦିନ ପୁଣି ଘର ଗଲା। ପୁନିର ଧର୍ମକୁ କୋଳେଇ ନେଇ ଗେହ୍ଲା କଲା। ହଠାତ୍ ପୁନି ଭାଗ ଦେଖି କିଛି ବିଶ୍ୱାସ କରିପାରିନି। ମିଛ ଦୁର୍ଭିକ୍ଷ ଛତର ଖାଇ ନିଜର ମନ ମାନ ସମ୍ମାନ ଜାତି ସର୍ବୋପରି ନିରତ ହୋଇ ବାୟାଣୀ ଦାଣ୍ଡେ ବୁଲି ଶନିଆ ମୁହଁରେ ଫେରି ଆସିଲା ବେଳେ ଚିନ୍ତେଇ ଗୋସାଇଁ ଜାଣିପାରିଛି ଯେ ଶନି ଆସିଥିଲା କ୍ରୋଧରେ ଜର୍ଜରିତ ହୋଇ। ଚିନ୍ତେଇ ଧୋବିକୁ ବସନ୍ତ ଦେଲା। ଧୋବି ବୋଉ ଆସିଲା ସେବା କଲେ ଅନ୍ୟ ପ୍ରକାର ଭାଙ୍ଗିବାକୁ। ପ୍ରଥମେ ଶନିଆ ରହିମକୁ ଖୋଜିଛି। ରହିମି କହିଲା, ଏ ଘର ସମସ୍ତଙ୍କର ଏଠି ସମସ୍ତେ ଜାତି ଧର୍ମ ଆଉ କିଛି ନାହିଁ। ସମସ୍ତେ ଏଠି ଖଟିବେ ଖାଇବେ। ଆମ ଘର ସେମାନଙ୍କର ସବୁ ଘୃଣିତ। ଏଇଠି କୁଡ଼ିଆ ସମସ୍ତଙ୍କ ପାଇଁ। କେହି ବାୟାଣୀ ହଠାତ୍ ଆସି ପହଞ୍ଚିଯିବେ। ତାକୁ ରହିମି ଖାଇବାକୁ ଦେଇଛି। ରହିମି ପରି ଚମରା ଭରଥିଆ ମଣ୍ଡାଟି ସବୁ ଯାଗୁଏ। ଜେହେନ ବ୍ରିଟିଶ ସମସ୍ତ ଆଶ୍ରୟ ନେଇଛି। ସର୍ବୋପରି ଏ ଧର୍ମର ପାଠଶାଳୀ ହୋଇଛି। ଅନ୍ୟ ଘର କାହିଁକି ସେବା ଶୁଶ୍ରୂଷା କରିଛି। ତେଣୁ ଧୋବିକୁ ଚିନ୍ତା ମାଡ଼ି ପଡ଼ିଛି। ଚିନ୍ତାରେ ଧୋବି ରୁଗ୍ଣ ହୋଇଯାଇଛି। ଧୋବି ବୋଉ ଝିଅ ଚିନ୍ତାରେ ଭାଙ୍ଗି ପଡ଼ିଛି। ସେ ଶେଷରେ ବସନ୍ତ ରୋଗର ଆରପାରିକି ଚାଲିଯାଇଛି। ଯିବା ପୂର୍ବରୁ ଶନିଆ ହାତରେ ଧୋବିକୁ ଟେକି ଦେବା ପାଇଁ କେତେ ଅନୁରୋଧ କରିଛି। ଶନିଆ ଧୋବି ପାଖକୁ ଫେରିଆସିଲା ପରେ ସମ୍ପୂର୍ଣ୍ଣ ବଦଳାଇ ଯାଇଛି। ତାର ଗତିଶୀଳ ଅମୋଘ ଯେ ସମସ୍ତର ବାଛ ବିଚାର ଓ ମାନ ସମ୍ମାନ ତଥା ପରମ୍ପରା ବିଶ୍ୱାସ କରୁଥିଲା। ନିଜ ବିବାହ କନ୍ୟା ଯେପରି କଠିଆ ଘରେ ଗୁପ୍ତ ଘଟଣା ଲିପ୍ତ ରହିଛି ସେ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଶନିଆର କାର୍ଯ୍ୟକଳାପ ନେଇ ସମାଲୋଚନା ପୁଣି ହୋଇଛି। ସମସ୍ତଙ୍କ ଆଖିକୁ ଚର୍ଚ୍ଚାର ବିଷୟ ହେଲା ଶନିଆ ଚାଲି ଆସିଛି ଜାତିମାନଙ୍କ ସହିତ ମିଶିବା ପାଇଁ, ଆଲୋଚନା ହେବା ପାଇଁ। ଧୋବି ବୋଉର ସୁଧି ପାଇଁ ନିମନ୍ତ୍ରଣ ପତ୍ର ଲେଖା ହେଲା। ଶନିଆ ପାଖକୁ ନିମନ୍ତ୍ରଣ ଦେବା ଲାଗି ଯେତେବେଳେ ଚିନ୍ତେଇ ଗୋସାଇଁ ହରିମହାନ୍ତିକୁ କହିଛି, ହରିମହାନ୍ତି ରାଜି ହୋଇନି। ଚିନ୍ତେଇ ସେଇ ଧମକରେ ଚିତାଟି ଲେଖିଛି। ସେତିକିବେଳେ ଧୋବି କଥା ଦେଇଛି। ଧୋବି ବୋଉ ତା କାମକୁ ପଡ଼ିତ। କାଙ୍ଗଳା ଶନିଆ ଆସି ପଳାଇବ ନାହିଁ ବୋଲି କହିଛି। ଚିନ୍ତେଇ ଯେତେ ବୁଝେଇଲେ ବି ତାହା କେହି ଶୁଣିବେ ନାହିଁ। ଶେଷରେ ନିଧଲଙ୍କ ହାତରେ ବିଚାର ଲେଖାଯାଇଛି। ଧୋବି ପୁନି ଆଗରେ ଶନି ଭାଇର କଥା କହେ ତାକୁ ବୁଝାଇବା ପାଇଁ ଯେତେ ଚେଷ୍ଟା କଲେ ହେଲେ ଦିନକୁ କ'ଣ ଭୀଷଣ ଜ୍ୱର ହେଇଛି। ଶନିଆ ତାର ସେବା କରିଛି। ରୋଗ ଶଯ୍ୟାରେ ଶନିଆ ନିଜ ବାପ ଜୀବନ ନୀତିଗତି ସେ ବୁଝିଛି। ଶନିଆ ବୁଝିଛି କଇଁ ଫୁଲ ପରି ପବିତ୍ର। ତେଣୁ ତାକୁ ସେ ଗ୍ରହଣ କରିବା ପାଇଁ ଚିନ୍ତା କରିଛି। ଧୋବି ସମ୍ପର୍କରେ ଅତୀତରେ ଏକ କାହାଣୀ ପରି ରହିଯାଇଛି। ଶନିଆ କହିଲା, ମୁଁ ମାନେ ନାହିଁ ସମାଜ, ଜାତି, ଧର୍ମ, କିନ୍ତୁ ସମସ୍ତ ଜୀବନ, ନାରୀ ପୁରୁଷର ମିଳନ, ସମ୍ପର୍କ ଆଉ ଜୀବନର ସ୍ୱାର୍ଥ। ଶନିକୁ
ସନେଇ କଇଁକୁ ବିବାହ କଲା। ଧବିର ଅନୁରୋଧରେ ପୁଣି ମଧୁ ସଙ୍ଗରେ ସନେଇ ଆସିଛି ଆଉ ବ୍ୟର୍ଥରେ ଫେରିଯାଇଛି। ଧବି କଥା ଶୁଣି ଅନେକ ବୁଝାଇ ବ୍ୟର୍ଥ ହୋଇଛି। ଶେଷରେ ଧବି କଥା ଶୁଣି କାନ୍ଦିଛି। ରାଧାମାଧବଙ୍କ ଖଟୁଳିଙ୍କ ପାଖରେ ନିଜକୁ ମୂର୍ଖ ଅଥବା ଭିକ୍ଷାକାରୀ ସନେଇ ପରିବର୍ତ୍ତନ ଲାଗି ଚିନ୍ତାଇ ଗୋସ୍ୱାମୀଙ୍କ ଅନେକ କପଟତା କଲେ। ସନେଇ ସମସ୍ତ ଜମିର ନିଜ ହାତରେ ଆଣିଦେବା ପାଇଁ ଗୋବିନ୍ଦପୁର ଜମିଦାର ପାଖକୁ ସନେଇ ନିଜ ଜମିରେ ବିକ୍ରି କରି ବିଲ୍ଡିଂ କରିଦେଇଛି। କୋର୍ଟ ପାଚେରୀ ସବୁ ହିସାବ କରିଛି। ସ୍ତ୍ରୀଙ୍କର ଅନୁରୋଧକୁ ରକ୍ଷା କରି ଲାଗି ଏସବୁ କରିଛି। ଅନ୍ୟ ପକ୍ଷରେ ଧାନ କଟା ପାଇଁ ଯେତେବେଳେ କଇଁ ଓ ସନିଆ ପୋଖରୀ ଗଢ଼ ଦେଇ ଥକା ମେଣ୍ଟିଲା ସେଇ ବାଟ ଦେଇ ଧବି ଯାଇଛି। କଇଁ ଓ ସନିଆର ପ୍ରେମାଳାପ ଶୁଣିଛି। ନିରନ୍ତର ତାର ଈର୍ଷାରେ ଜଳିଯାଇଛି। କଇଁ ଧବିକୁ ଦେଖି ଆଲିଙ୍ଗନ କରିବାକୁ ଧାଇଁ ଯାଇଛି, କିନ୍ତୁ ଧବି ତାକୁ ଅପମାନ ଦେଲା। କଇଁ ଅନେକ କାନ୍ଦିଲା। ସନିଆ ତାକୁ ବୁଝେଇଲେ। ଚିନ୍ତାଇ ଗୋସ୍ୱାମୀ ସନିଆ ଘରକୁ ଆସିଛି। ଆଦରରେ ସନିଆ ନିଜକୁ ଶୋଇଲା ଘରକୁ ନେଇଛି। ନିଜର ବ୍ୟର୍ଥ ସମ୍ପତ୍ତିକୁ ଉଇଲ୍ କରିଦେବା ପାଇଁ କହିଛି। ସ୍ତ୍ରୀର ଶେଷ ଅନୁରୋଧକୁ ରକ୍ଷା କରିବା ପାଇଁ ସମସ୍ତ ଚେଷ୍ଟାରେ ବିଫଳ ହୋଇଛି। ନିଷ୍କପଟ ଓ ସରଳ ସନିଆ ମନରେ ପ୍ରତ୍ୟାଖ୍ୟାନ ଘଟିଛି। ଧବି ତାକୁ ପରିମାଣ ନେଇ ବାପାଙ୍କୁ କୁଣ୍ଢେଇ ହୋଇ କାନ୍ଦିଛି। ସନିଆ ଏସବୁ ଦେଖି ସହି ନେବା ଶେଷରେ ତାର ସମସ୍ତ ନୂଆ ସମାଜ ଘର ଛାଡ଼ି ଚାଲିଯାଇଛି। ଚିନ୍ତାଇ ଗୋସ୍ୱାମୀ ସନିଆର ସମସ୍ତ ସମ୍ପତ୍ତି ଜବରଦଖଲ କରିବାକୁ ଆସିଥିଲା। ମୂଲିଆ ପଠାଇଛି। କବାଟ ଭିତରେ ଚିଠି ଖଣ୍ଡିଏ ପାଇଲେ ଯେ ମୂଲିଆ ଆଣି ଚିନ୍ତାଇକୁ ଦେଇଛି। ଚିଠି ପାଇ ସମସ୍ତେ ଅନେକ ବ୍ୟର୍ଥ ହୋଇଛି। ଚିନ୍ତା ଶଯ୍ୟା ହୋଇଛି। ସନିଆର ଦର୍ପିତ ଓ ଦମ୍ଭିଲ ଛାତିକୁ ସନିଆ ହାତରେ ଯାଇ ଚିନ୍ତାଇ ନିଜେ ଯେମିତି ସେ ହତ୍ୟାର ଆଗରେ ମୁଣ୍ଡ ନଇଁଲା। ସନିଆକୁ ଶାସ୍ତି ଦେବାକୁ ଯେ ନିଜେ ଶାସ୍ତି ପାଇଛି। ଉପନ୍ୟାସର ପରିସମାପ୍ତି ଯେତିକି କରୁଣ ସେତିକି ମର୍ମସ୍ପଦୀ ଅଟେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ